ଗୋପବନ୍ଧୁ ଶବ୍ଦ ଯଦି ତମ ପାଟିରେ ପଶୁନି ମୁଁ ସଲମାନ ଖାନ ନାଁ ଦେଇଦେବି କ'ଣ ଅଛି 1947 ଜାଗାରେ 2020 ଲେଖିଦେବି ତମେ ଜମା ଟେନସନ ତମେ ଫାଷ୍ଟ ପ୍ରାଇଜ ପାଇବା କଥା ମାନେ ପାଇବ ତମେ ଜମା ବ୍ୟସ୍ତ ହୁଅନି ଇଏ ଟେନସନ ଜମା ତମେ ନିଅନି ବୁଝିପାରୁଛ କିଛି ଅସୁବିଧା ନାହିଁ ଏଠି ଗାଇ କ'ଣ ସେ ପାଟିରେ ପୁରେଇଛୁ ବିସ୍କୁଟ হ্যাঁ କୋଉଠୁ ଆଇଲୁ କୋଉଠୁ ଆଇଲୁ ବିସ୍କୁଟ କ୍ରିମ ଅଛି হ্যাঁ ক্রিম ଅଛି ତୁ ଖାଇତେ ତୋ ବୋଉକୁ ଦବୁ ଖାଇବ ସ୍କୁଲ ପିଲା ଜାନୁଆରୀ 26 ପୂର୍ବରୁ ଖାଇ ଦଉଛୁ ପତକା ଖାଇ ଦଉଛୁ ଯାହା ଦେଖା ହଉଛି ଚାଲ ସେଇଠୁ ଟଙ୍କା ଯିଏ ଆସେ ନା ବା ସ୍କୁଲକୁ ହଁ ଠିକ ଅଛି ଟାଇମ ହେଲା ଗୋଟେ ଦେଲ এই পাইছি তাকু ମୁଁ ମୋ ବୋଉକୁ ଦେବି ପାଇତି ପ୍ରଥମରେ ପ୍ରଥମ ହେଇତି ମୁଁ ମୋ ବୋଉକୁ ଦେବି ହଁ ତୋ ବୋଉକୁ ଜାନୁଆରୀ 26 ଭାଷଣ ଦବା ପୂର୍ବରୁ ତୁ ଆକୁ ଧରିକିରି ପଳଉଛୁ ହେରେ ଭାଷଣ ମୁଖସ୍ତ କରୁଛୁ ଥାକ ଥବ ମୁଁ ଖତ ଦେବି କରୁଛୁ ମାନନୀୟ ହଁ ଶ୍ରୀଯୁକ୍ତ ହଁ ମହୋଦୟ ସନ୍ନିପେଥୁ ଶନି ପେଶୁ ନା କେତୁ ପେଶୁ ଶନି ପେଶିଲେ ତୁ ଏମିତି ଥାନ୍ତୁ ପାଠ ସବୁ ମୂର୍ଖ କିଛି ନାହିଁ କହିଚାଲ ଟିକେ ମନେ ପକେଇ ଖାଲି ପଢ଼ା କଥା ଯାଉଛି ଗୋଟେ ମିନିଟ୍ ଟିକେ ଫାଷ୍ଟ ଲାଇନ୍ ଟିକେ ମନେ ପକେଇ ଦେବି ମାନନୀୟ ସଭାପତି ମହୋଦୟ ଥାକ ମନେ ପଡ଼ିଗଲା ହଁ କହ ମାନନୀୟ ହଁ ସଭାପତି ମହୋଦୟ ହଁ ଏଥିରେ ଉପସ୍ଥିତ ଥିବା ଆଚ୍ଛା ସମସ୍ତ ହଁ ଗୁରୁଜୀ ଗୁରୁମା ମାନଙ୍କୁ ମୋର ପ୍ରଣାମ ଆଉ ଏଠି ଥିବା ହଁ ସମସ୍ତ ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ମୋର ସ୍ନେହ ଆଉ ଏଠି ଥିବା ମାଇକି ବାଲାଙ୍କୁ ମୋର ନମସ୍କାର ଆଉ ଏଠି ଥିବା ବୁନ୍ଦିଆ ଦିଏ ଦଉଛି ତାଙ୍କୁ ମୋର ଦିଦିଟା ନମସ୍କାର ଶୁକ୍ରବାର ଦିନ ନମସ୍କାର ବୁନିଆଦିରେ କିଏ ପାଠ ପଢିଲା ବେ ନା ଭାଷଣ ଗୋଟା ଠିକ ସେ କହିପାରୁନି ଫାଷ୍ଟ ଆୱାର୍ଡ ଧରିକିରି ପଳେଇ ଯାଉଛୁ ତୁ ଏମିତି ଯଦି କରିବୁ ମୁଁ ଆଉ କାଲି ରହିବି ତି ଆରେ ଚାଲ ଆଗୁ ଚାଲ ଆଉ କ'ଣ ଜାଣିଛୁ ଭାଷଣ ଆପଣଙ୍କ ମାଡ଼ରେ ସବୁ କିଛି ଭୁଲିଗଲି ତାପରେ କହ ମାନେ ଯୋଉ ବିଷୟବସ୍ତୁଟା କହ ଯୋଉ ବିଷୟବସ୍ତୁ ହଉଛି ହଁ ସେଇଦିନ ଇଂରେଜ ମାନେ ହଁ ଆମ ଓଡିଶାକୁ ଛାଡିକି ପଳେଇ ଯାଇଥିଲେ ପଳେଇଥିଲେ ଯାଇକି ବିହାରରେ ରହିଥିଲେ ତୋ ବାପା ଯାଇକି ତାଙ୍କୁ ସବୁ ଭାତ ଡାଲି କରିକି ଖାଇବାକୁ ଦଉଥିଲା କହିଚାଲ ସେଦିନ ହଁ ଆମ ଭାରତ ହଁ ଭାରତ ଆମ ଭାରତ ସ୍ୱାଧୀନ ହୋଇଥିଲା ସେଇଟାକୁ ଆମେ ସେଇଦିନ ପତାକା ଉତ୍ତୋଳନ କରୁ ସେଇଦିନ ପଳେଇଥିଲେ ତୁ ଯାହା ପତାକା ଉତ୍ତୋଳନ କରିଥିଲୁ ଆରେ ଦେଶ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ ସେମାନେ ଦେଶ ଛାଡିକିରି ପଳେଇଥିଲେ ଆମେ ଜାନୁଆରୀ 26 ପାଇଁ ଭାଷଣ ଦଉଛେ ହେଲା ଗୋଟେ ଡାଉଟ୍ ଥିଲା ସେ ଯଦି ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହୋଇଥିଲା ଆମେ ତ ସେଦିନ ଜାତୀୟ ପତାକା ଉତ୍ତୋଳନ କରୁଛେ ଜାନୁଆରୀ 26 ଆମେ ଜାତୀୟ ପତାକା କାହିଁ ଉତ୍ତୋଳନ କରୁଛେ ଭାଇରେ ଏଟା କିଛି ଜାଣିନି ସାରା ପଳେଇ ଯାଉଛି ଫାଷ୍ଟ ଟ୍ରାଇ କରିକିରି ଜାନୁଆରୀ 26 କାହିଁକି ପତାକା ଉତ୍ତୋଳନ ହେଇଥିଲା ଆଜ୍ଞା ସାର୍ ସେ ଅଗଷ୍ଟ 15 ଦିନ ପଳେଇଥିଲେ ଆଉ ଗୋଟେ ବନ୍ଧୁକ ଛାଡ଼ି ଦେଇକି ଯାଇଥିଲେ କେବଳ ଗୋଟାଏ ସିଙ୍ଗିଲି ଇଂରେଜୀ ମାନେ ଆଇଥିଲେ କେବଳ ଛାଡ଼ିକିରି ଯାଇଥିଲେ ସିଏ ଆସିକିରି ନବା ପାଇଁ ଆଇଥିଲା ସେଇଦିନ ଗଲା ପରେ ମୂର୍ଖ ପାଠ ସାଠ କିଛି ପଢିଆ ନାହିଁ ତ ଦାଢି ମାରିଦେବି ଜାଣିଛୁ ଶୁଣୁ ଜାନୁଆରୀ 26 ଦିନ ଆଇନ ପ୍ରଣୟନ ହେଇଥିଲା ସେଇ ଦିନ ଡକ୍ଟର B.R. ଆମ୍ବେଦକର ଆଇନ ପ୍ରଣୟନ କରିଥିଲେ ସାର୍ ହଁ ସତ ହଁ ସେ ଏତେ ବଡ ଡାକ୍ତର ଗୋଟେ କହିଚାଲ ଆପଣଙ୍କ ଗୋଦ ଧରି କହୁଛି ସାର୍ ମୋ ଦେହ ହାତ ବହୁତ କୁଣ୍ଡେଇ ହଉଥିଲା କାଠ କୁଣ୍ଡିଆ ହେଇଯାଇଛି ଦେଖା କରିଦିଅନ୍ତୁ ନା ତ ବୋଉର ଭାଇ ତ ସିଏ ତାକୁ ନେଇକି ଦେଖା କରିବି ସିଏ ତୋତେ ଚୁଚୁମା ଦେବେ ଖାଇବା ପାଇଁ ଡାକ୍ତର ଆମ୍ବେଦକର ଯିଏ ଆଇନ ପ୍ରଣୟନ କରିଥିଲେ ସିଏ ଆଉ ନାହାନ୍ତି ବହୁତ ମାନେ ନମସ୍ୟ ଲୋକ ମୁଁ ତାଙ୍କୁ ପ୍ରଣାମ କରୁଛି ତୋ ଭଳିଆ ଛାତ୍ର ଇଣ୍ଡିଆରେ ଜନ୍ମ ହେଇକିରି ମୁଁ ମାନେ ତୋ ବାପା ମାଆକୁ ଧନ୍ୟ କହିବି ନା ମୁଁ ନିଜେ ତୋତେ ପାଠ ପଢିକି ଧନ୍ୟ କହିବି ମୁଁ ନିଜେ ବୁଝିପାରିବି ଆପଣ ଖାଲି ବୋଧେ ବାରଉଛନ୍ତି ଆଉ କଣ ତୁ ଡାକ୍ତର କି ନାହିଁ ଡକ୍ଟର ଆମ୍ବେଦକର ମାନେ ସିଏ କଣ ଆଉ ଅସ୍ତ୍ରୋପଚାର ଡକ୍ଟର ସେ ନୁହଁ ବୁଝିଲୁ ସିଏ କଣ ଗୋଟେ ମାନେ ଏ କ୍ଲାସ ଲୋକ ତାଙ୍କ ବିଷୟରେ ମୋ ପାଖରେ କହିବା ପାଇଁ ଟାଇମ ନାହିଁ କି ମୋ ପାଖରେ ଶବ୍ଦ ହିଁ ନାହିଁ କହିବା ପାଇଁ
1950 ମସିହା ଜାନୁଆରୀ 26 ତାରିଖରେ ଡକ୍ଟର B.R. ଆମ୍ବେଦକର ଆମ ସମ୍ବିଧାନରେ ଆଇନ ପ୍ରଣୟନ କରିଥିଲେ। ସେହି ଆଇନ ପ୍ରଣୟନ ଦିବସକୁ ମନେ ରଖିବା ପାଇଁ ଆମ୍ଭେମାନେ ଜାନୁଆରୀ 26 ତାରିଖ ଦିନ ଆମେମାନେ ପତାକା ଉତ୍ତୋଳନ କରିଥାଉ। ଆଉ କ'ଣ କୁହନ୍ତି ନା ସାଧାରଣତନ୍ତ୍ର ଦିବସ ବୋଲି ସାରା ଭାରତବର୍ଷ ଜାନୁଆରୀ 26କୁ ପାଳନ କରନ୍ତି। ବୁଝିଲୁ ଗୁଗୁଲୁ? ଏଥର ଏସବୁ ବିଷୟରେ ଜାଣିକିରି ପାଠ ପଢିକିରି ଆସିବୁ। ଭିତରେ ଏତେ ବଡ କଥା ଥିଲା। ଆଉ ଛୋଟ କଥା ଥାନ୍ତା ତୁ ଆକୁ ନେଇକିରି ପଳେଇଥାନ୍ତୁ। ଇଏ କ'ଣ ମାଗଣାରେ ଥୁଆ ହେଇଛି? କାନ ଧରିକି କହୁଛି ଥାର ତାପୁରା ବି ଖାଇ ହଉଛି। ଆଜି ଠାରୁ ସେ ଡକ୍ଟରଙ୍କ ଭିତରେ ମନ ଦେଇ ପାଠ ପଢିବି, ତାଙ୍କ ଭିତରେ ସବୁ ଜାଣିବି। ତାପରେ ସ୍କୁଲରେ ଭାଷଣ ପ୍ରତିଯୋଗିତାରେ ତାଙ୍କ ଭିତରେ ଭାଷଣ ଦେଇକି ଫାଷ୍ଟ ହେବି। ସବୁଦିନେ ସ୍କୁଲକୁ ଆସିବୁ ଆଉ ସାଙ୍ଗରେ ବହି ବସ୍ତାନି ଆଣିକିରି ଆସିବୁ ହେଲା। ଆଉ ଗୋଟେ କଥା, ଗୋଟେ ଦିଟା କଥା କହୁନ, ମୁଁ ଅଛି କହ। ସଙ୍ଗୀତା ନମ୍ବରଟା ଆଉ ଏଇ ପାଇଟା ଦେଇଦେନୁ ମୁଁ ପଳେଇଯିବି।